ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ଗୁରୁବାର 17 ଅକ୍ଟୋବରର ବ୍ଲଗ। ଏଇଟା ସକାଳର ସମୟ, ପ୍ରାୟ 5:30 ସମୟ। ମୁଁ ଝରକା ଖୋଲିବି, କ'ଣ ଦେଖିଲି, ବେଡ୍ରୁମ୍ର ଡ୍ରେସିଂ ଟେବୁଲ୍ ପାଖରେ ଗୋଟେ ପ୍ରଜାପତି, ଗୋଟେ ଅଲଗା ପ୍ରକାର, ସେଥିପାଇଁ ଭାବିଲି ସେୟାର କରିବାକୁ। ଆପଣମାନେ ଭାବୁଥିବେ ଗୋଟେ ବୋଧେ ପିକ୍ଚର୍ ଟାଇ ଚିପକା ହେଇଛି, ଆକ୍ଚୁଆଲି ସେୟା ନୁହେଁ। ଦେଖନ୍ତୁ ସେ ଉଡ଼ିକି ଏଣେ ତେଣେ ବସୁଛି। ଏଠାରେ ଟିକେ ଲାଇଟ୍ କମ୍ ଅଛି, ତଥାପି ଆପଣ ଦେଖିପାରୁଥିବେ ତା'ର ଆଖି ଦୁଇଟାକୁ, ଯେମିତି ଜଗନ୍ନାଥଙ୍କ ଚକା ଆଖି ସେମିତି ଲାଗୁଛି। ଘରେ ଫ୍ୟାନ୍ ବୁଲୁଥିଲା, ତେଣୁ ଆମେ ଡର ଲାଗୁଥାଏ କାଳେ ସେ ଉଡ଼ିବାରୁ ତା ଏଣେ ତେଣେ ଡେଣା କଟିଯିବ। ଶେଷରେ ଗୋଟେ କାଗଜ ସାହାଯ୍ୟରେ ତାକୁ ଧରି ନେଇ ବାହାରେ ଛାଡ଼ିଦେଲୁ। ତାପରେ ସିଧା ରୋଷେଇ ଘରର ଅବସ୍ଥା ଦେଖାଉଛି, କେମିତି ଦେଖନ୍ତୁ, ପୁରା ମେସି ହୋଇପଡ଼ିଛି। ଆମର ରୋଷେଇ ଘରେ କ'ଣ କି କ୍ୟାବିନେଟ୍ ଆଦୌ ନାହିଁ, ପୁରା ଖୋଲା, ସେଥିପାଇଁ ସବୁବେଳେ ସଜାଡ଼ିବାକୁ ପଡ଼େ। ଏବେ ଟାଇମ୍ ପ୍ରାୟ 7:30 ହୋଇଗଲାଣି, ପୁଅ ସ୍କୁଲ ଯାଇସାରିଲାଣି, କାରଣ ସକାଳୁ ସେ ପ୍ରଜାପତି ଚକରେ ଆମର ଟାଇମ୍ ଗୁଡ଼ାଏ ପଳେଇଲା। ତାପରେ ପ୍ରଜାପତିକି କାଢ଼ି ବାହାର କରିସାରିଲା ପରେ ଆମେ ଗାଧୁଆ ପାଧୁଆ କରିକି, ଗୁରୁବାର ଆଜି ଶାଢ଼ୀ ପିନ୍ଧିଥିଲି ଠାକୁର ପୂଜା, ସେ ଆଉ ବଦଳି ହେଲାନି, ସେଇ ଶାଢ଼ୀରେ ଆଜି କାମ ଚାଲିଲା, କାହିଁକିନା ପୁଅ ସ୍କୁଲ ଗଲା, ସେଇଥିପାଇଁ କି କିଚେନ୍ ମ୍ୟାସି ହୋଇପଡ଼ିଛି, ତା'ର ଟିଫିନ୍ କରିକି ଦେଲି। ଏବେ ତାକୁ ପୁଅ ସ୍କୁଲ ଯାଇସାରିଲା ପରେ ଆସି ସବୁ ବାସନକୁସନ ସଜଡ଼ା ସଜଡ଼ି କରିଦେଉଛି। ଏବେ ମୋର କିଚେନ୍ର ସେଲ୍ଫ ଗୁଡ଼ାକ ଦେଖନ୍ତୁ, ବଡ଼ ବଡ଼ ସେଲ୍ଫ, କିନ୍ତୁ ମୁଁ ଏବେ ନବରାତ୍ରି ପୂର୍ବରୁ ସଫା କରିକି ସବୁ ଏମିତି ସଜାଡ଼ିଥିଲି, କିନ୍ତୁ ଯେହେତୁ ଖୋଲା ସବୁ ଜିନିଷ ଏକାଠି ରଖାହେଲା ବେଳେ, ଯେଉଁ ଜିନିଷ କଢ଼ା ହେଲା ତାକୁ ପୁଣି ଠିକ୍ ସମୟରେ ସେଇ ଜାଗାରେ ନ ରଖିଲେ ସବୁ ଏପଟ ସେପଟ ହୋଇଯାଏ। ମୁଁ ଚେଷ୍ଟା କରେ ସବୁବେଳେ ସାଇଜ୍ରେ ରଖିବାକୁ, ଏମିତି ହୋଇଛି କାରଣ ଏଇଟା ଘରଟା ଆମର ପ୍ରାୟ 20 ବର୍ଷ ହୋଇଗଲାଣି। ଏଇ ଯେଉଁ ଦେଖୁଛନ୍ତି ଗ୍ୟାସ୍ର ପାଖ, ଏଇଟା ପଛରେ ଆମେ କରିଛୁ। ମୋର ଯେଉଁ ଡିରେକ୍ସନ୍ରେ ଗ୍ୟାସ୍ ଷ୍ଟୋଭ୍ ରଖାହେଇଛି ମୁଁ ରୋଷେଇ କରୁଛି, ତା'ର ଠିକ୍ ଅପୋଜିଟ୍ରେ ଆଉ ଗୋଟେ ପ୍ଲାଟଫର୍ମ ରହିଛି, ସେଇଟା ସିଙ୍କ ଏରିଆ ସହିତ ଆଟାଚ୍, ତେଣୁ ମୋର ଏପଟେ ବି ଏମିତି ରଖିଛି। ଆଜି ଗୁରୁବାର ଶାଗ ହେବ ବୋଲିକିନା ନାଲି ଶାଗ ଆସିଛି, ଏବେ ପୁଅକୁ ଛାଡ଼ିକି ହଜବ୍ୟାଣ୍ଡ ଶାଗ ଆଣିଛନ୍ତି, ଆଉ ନଡ଼ିଆ ସାଇବାବାଙ୍କ ପାଖରେ ଆଜି ସକାଳୁ ଭୋଗ ଲାଗିସାରିଲାଣି, ସେଥିରେ ନଡ଼ିଆ ଶାଗ ଆଜି କରିବି। ସବୁ ପ୍ରକାର ମିଶାମିଶି ଡାଲି ନେଇକି ମୁଁ ଡାଲି ଏବେ ପ୍ରେସର୍ କୁକର୍ରେ ବସେଇ ଦେବି। ଡାଲିକୁ ଭଲ ଭାବରେ ଧୋଇସାରି ଦରକାର ମୁତାବକ ପାଣି ଦେଇଛି, ଲୁଣ, ହଳଦୀ ଏବଂ ଫାଳେ ଟମାଟୋ ଦେଇ ବସାଇଲି। ଡାଲିକୁ ହ୍ୱିସିଲ୍ ହେବା ପାଇଁ ବସାଇ ଅଲଗା କାମ ସବୁ ଆରମ୍ଭ କରିଲି। ଏଠାରେ ଯେଉଁ ନାଲି ଶାଗ ଆସିଲା ତା'ର ଚେର ଗୁଡ଼ାକ ମୁଁ କାଟି ଭଲ ଭାବରେ ଧୋଇ ତାକୁ ଯେଉଁ କୁଲାଟା ମୋ ଝିଅ ଆଞ୍ଜୁଳି ଟେକିଥିଲା ସେଥିରେ ଛାଣିକି ରଖିଛି। ଏଠାରେ ମୁଁ ଶାଗ ଭାଜିବା ପାଇଁ ପ୍ରସ୍ତୁତି ହେଲି। ଆଜି ମୁଁ ଯେଉଁ ଲୁହା କଡ଼େଇଟି ସଫା କରିକି ଆପଣଙ୍କୁ ଦେଖାଇଥିଲି ସେଇଥିରେ ଶାଗ ଭାଜିବି। ମୁଁ ଗୁରୁବାର ପାଇଁ ସନ୍ଫ୍ଲାୱାର୍ ଅଏଲ୍ ବ୍ୟବହାର କରୁଛି, ନହେଲେ ସୋରିଷ ତେଲରେ ଶାଗ ଭାଜିଲେ ଟିକିଏ ଭଲ ହୁଏ, କିନ୍ତୁ ଗୁରୁବାର ଟିକିଏ ଆମର ସୋରିଷ ତେଲ ବ୍ୟବହାର କରାଯାଏ ନାହିଁ। ମୁଁ ତେଲ ପ୍ରାୟ ବଡ଼ 2 ଚାମଚ ଦେଇଦେଲି, ତାପରେ ଫୁଟଣ ଟିକିଏ ଫୁଟେଇକି ଶାଗ କାଟିକି ମୁଁ ଟିକ୍ ଟିକ୍ କରି ରଖିଦେଇଛି। ଶାଗ ମୁଁ ବେଳେବେଳେ ପନିକିରେ କାଟେ, ବସିଥାଏ, ଯଦି ଅଲଗା ପରିବା କାଟୁଥାଏ ତାହେଲେ ପନିକିରେ କାଟେ, ନହେଲେ ଠିଆ ଠିଆ ଏମିତି ତରତର ସକାଳ ସମୟରେ ଛୁରୀରେ ସେ ପ୍ଲାଟଫର୍ମ ଉପରେ ଛୁରୀରେ ଟିକ୍ ଟିକ୍ କରିଦିଏ ଶାଗ। ଆଉ ନଡ଼ିଆ ଆଜି ଯେଉଁ ନଡ଼ିଆ ଭୋଗ ହୋଇକି ଆସିଲା ସେ ନଡ଼ିଆ ମୁଁ କଅଁଳିଆ ନଡ଼ିଆ ବେଶୀ ଭୋଗ କରେ, କାହିଁକିନା ପୁରା ଯେଉଁ ପାକଳ ହୋଇଯାଇଥିବା ନଡ଼ିଆ ତରକାରୀ କିମ୍ବା ଅଲଗା ଯେକୌଣସି ଜିନିଷରେ ବ୍ୟବହାର କଲେ ଭଲ ଲାଗେ ନାହିଁ, ଏ ଶାଗରେ କଅଁଳିଆ ନଡ଼ିଆ ବ୍ୟବହାର କରିବେ ବହୁତ ସୁନ୍ଦର ଲାଗେ। ଶାଗ ପକାଇ ଦେଲା ପରେ ଦେଖନ୍ତୁ ଶାଗ ତ ପୁରା ନରମିକି ଅଳ୍ପ ହୋଇଯାଏ, କଅଁଳିଆ ନାଲି ଶାଗ ପାଣି ବି ଟିକିଏ ବାହାରିଲାଣି, ତେଣୁ ଶାଗ ନରମି ଯିବା ପରେ ମୁଁ ଠିକ୍ ସେହି ସମୟରେ ନଡ଼ିଆ କରିକି ରଖିଥିଲି ତାକୁ ପକାଇଦେବି। ଆଉ ଏ ତ ଆଜି ଗୁରୁବାର ମୁଁ ପିଆଜ ରସୁଣ ବ୍ୟବହାର କରିନି, ଏଇ ଯେଉଁ କଅଁଳିଆ ନାଲି ଶାଗରେ କଅଁଳିଆ ନଡ଼ିଆ ଥରେ ଆପଣ କରିକି ଦେଖନ୍ତୁ, ବହୁତ ମାନେ ସ୍ୱାଦିଷ୍ଟ ଲାଗେ, କିଛି ବି ମାନେ ପିଆଜ ରସୁଣ ପକାଇବାର ସ୍ୱାଦ ଠାରୁ ଆହୁରି ବହୁତ ଭଲ ଲାଗେ। ଆଉ କାର୍ତ୍ତିକ ମାସରେ ତ ଏସବୁ ବହୁତ ନିହାତି ଆମେ ଖାଇବା ଦରକାର, କାହିଁକିନା ସବୁ ଜିନିଷ ପ୍ରାୟ ସାଧା ହୁଏ, ଏ ସାଧାରେ ଶାଗ ଭଜା ବହୁତ ଭଲ ଲାଗେ। ଏମିତି ମୁଁ ସବୁ ମିଶାଇ ଦେଲି। ଶାଗରେ ପ୍ରଥମରୁ ଲୁଣ ଦିଆଯାଏ ନାହିଁ, କାହିଁକିନା ଟିକିଏ ନରମି ଯିବା ପରେ ଲୁଣ ଦେଲେ ତା'ର ସ୍ୱାଦ ଠିକ୍ ହୁଏ, ନହେଲେ ଅଧିକା ଲୁଣିଆ ହୋଇଯାଏ, ତେଣୁ ମୁଁ ଏଠାରେ ଟିକିଏ ଶାଗ ନରମି ଯିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ଦେଲି ଭଲ ଭାବରେ।
ଏ ଶାଗ ଶୀଘ୍ର ହୋଇଯାଏ, କିଛି ଘୋଡ଼େଇବା ଦରକାର ନାହିଁ, ଆପେ ଆପେ ସେମିତି ଖୋଲାରେ ହିଁ ହୋଇଯାଏ। ଏବେ ମୋର ଶାଗ ପ୍ରାୟ ହୋଇଗଲାଣି, ଶାଗ ଏବେ ମୋର ପୁରା ହୋଇଗଲାଣି। ମୁଁ ଏବେ ଅଗ୍ନିଦେବଙ୍କୁ ସମର୍ପଣ କରିବା ପାଇଁ ଛୋଟ ଗିନାଟାଏ ମୁଁ ସବୁବେଳେ ଗ୍ୟାସ୍ ଉପରେ ରଖିଥାଏ, ପ୍ରଥମରୁ ମୁଁ ଆଗ ସେ ଗିନାରେ ଦେଇଦିଏ। ଶାଗ ଗୋଟେ ସାଇଡ଼୍ରେ ଥଣ୍ଡା ହେଉଛି, ମୁଁ ଏପଟ ସାଇଡ଼୍ରେ ଗୋଟେ ପ୍ୟାନ୍ ବସେଇକି ଡାଲି ହୁଇସିଲ୍ ହୋଇଯାଇଥିଲା, ତାକୁ ମୁଁ ଗ୍ୟାସ୍ ବାହାରିଯିବା ପରେ ଟିକିଏ ଥଣ୍ଡା ହୋଇଗଲା ପରେ ମୁଁ ଏବେ ତଡ଼କା ପାଇଁକି ସାଧା 2 ଚାମଚ ତେଲ ନେଇଯାଇଛି, ଜିରା 1 ଚାମଚ, ହିଙ୍ଗ 2-3 ଚୁଟକି ଏମିତି ଦେଇକି, ଆଉ ଯେଉଁ ଫାଳେ ଟମାଟୋ ତା ଦେହରେ ଦେଇଥିଲି ତାକୁ ପ୍ରଥମେ ଆଣି ଟିକିଏ ସେ ତଡ଼କା ସାଙ୍ଗରେ ଭଲ ଭାବରେ ମିଶାଇ ଦେଇକି ତାପରେ ଡାଲି ମିଶାଇବି। ଏଠାରେ ଟିକିଏ ଟମାଟୋ ଭାଜି ହୋଇଗଲା ପରେ ମୁଁ ଶାଗରେ ଯେଉଁ ନଡ଼ିଆ ପକାଇଥିଲି ଅଳ୍ପ ଟିକିଏ ତାକୁ ବଞ୍ଚେଇକି ରଖିଦେଇଥିଲି ସାଇଡ଼୍ରେ। ଏ ଡାଲିରେ ତ ପିଆଜ ରସୁଣ ପଡ଼ୁନି, ତେଣୁ ଭାବିଲି ନଡ଼ିଆ ଟିକିଏ ସେ ତଡ଼କା ସାଙ୍ଗରେ ଫ୍ରାଏ କରିଦେବି, କଅଁଳିଆ ନଡ଼ିଆ ଏ ଡାଲିରେ ମଧ୍ୟ ବହୁତ ଭଲ ଲାଗେ। ମୋ ପୁଅ ଇଏ ସବୁ ମିଶାମିଶି ତଡ଼କା ଡାଲି ବହୁତ ଭଲ ପାଏ, ତେଣୁ ନଡ଼ିଆକୁ ଟିକିଏ ସେ ତଡ଼କା ସାଙ୍ଗରେ ଫ୍ରାଏ କରିଦେଉଛି, ତାପରେ ଡାଲିକି ମିଶାଇକି ସବୁ ମିଶାଇ ଆଉ ଥରେ ଗୋଟେ ଫୁଟଣା ଫୁଟାଇଦେବି। ଏଠାରେ ତଡ଼କା ପୁରା ଭଲ ଭାବରେ ଫ୍ରାଏ ହୋଇଗଲାଣି, ତେଣୁ ମୁଁ ଡାଲି ଯେଉଁ ସିଝିକି ରଖିଥିଲା ତାକୁ ମିଶାଇ ଦେଇକି ଭଲ ଭାବରେ ଫୁଟାଇଦେବି। ଆପଣ ଏମିତି ଟ୍ରାଏ କରିପାରନ୍ତି, ବହୁତ ଭଲ ଲାଗେ। ମୁଁ ଡାଲିକୁ ଗୋଟେ ଫୁଟଣା ଭଲ ଭାବରେ ଫୁଟାଇବି, ଯଦି ନଡ଼ିଆ ଆପଣଙ୍କ ପାଖରେ ନାହିଁ ସେମିତି କିଛି ଜରୁରୀ ନାହିଁ, ସେମିତି ବି ବଘାରିଲେ ସ୍ୱାଦ ଲାଗେ, କିନ୍ତୁ ଆଜି ମୋ ପାଖରେ ନଡ଼ିଆ ଥିଲା ସେଥିପାଇଁ ମୁଁ ମିଶାଇକି ଡାଲି ବଘାରିଲି। ଏଠାରେ ମୁଁ ତରତରରେ ପନିର କରିବି ବୋଲିକିନା ହଠାତ୍ ପ୍ଲାନିଂ କଲି, କାହିଁକିନା ମୁଁ ଭାବୁଥିଲି ମିକ୍ସ ଭେଜ୍ କରିବି, ତେଣୁ ଡାଲି ଶାଗ ଭଜା କରିଥିଲି ଗୁରୁବାର, କିନ୍ତୁ ଟାଇମ୍ ପୁରା କମ୍ ହେଲା, ଝିଅ ବି ସ୍କୁଲ ବାହାରିଲା, ତେଣୁ ତା'ର ଟିଫିନ୍ ତିଆରି, ତେଣୁ ତରତରରେ ପନିର ଶୀଘ୍ର ହୋଇପାରିବ ସେଥିପାଇଁ ମୁଁ ପନିର କରିବାକୁ ଚେଷ୍ଟା କଲି। ପନିର ତ ସାଧାରେ ହେବ, ସେଥିପାଇଁ 2ଟା ବଡ଼ ବଡ଼ ଟମାଟୋ ଆଣିକି ତା'ର ନାସି ପାଖ ଗୁଡ଼ାକ କାଟିଦେଉଛି, କାଜୁ କିଛି ଫ୍ରାଏ କରିକି ରଖିଛି ଗିନାରେ, ଆଉ ଜିରା ଡବା ଥୋଇଛି, ଜିରା ଅଳ୍ପ ଟିକିଏ ସାମାନ୍ୟ ଦେବି, ଏବଂ ଗରମ ମସଲା ପାଇଁକି ଡାଲଚିନି ଖଣ୍ଡ, ଗୁଜୁରାତି ଏମିତି ସେଇ ଟମାଟୋ ସହିତ ସବୁ ମିଶାଇକି ଗୋଟେ ପେଷ୍ଟ ବନାଇଦେବି। ଟମାଟୋ ସହିତ ସେ ଗରମ ମସଲା ସବୁ ପେଷ୍ଟ କରି ସାଇଡ଼୍ରେ ରଖି ମୁଁ ଏବେ କଡ଼େଇ ବସେଇକି ତେଲ ଗରମ ହୋଇଗଲାଣି, ପନିର ଯେଉଁ କାଟିକି ରଖିଥିଲି ତାକୁ ହାଲକା ହାଲକା ଫ୍ରାଏ କରିଦେବି ଟିକିଏ, ତାପରେ ତରକାରୀ କରିବି। ପନିର ଟିକିଏ ଫ୍ରାଏ ହୋଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଟିକିଏ ପାଣି ରଖିଛି, ଦେଖିପାରୁଥିବେ ଛାଣିକି ପାଣିରେ ପକାଇ ଦେଉଛି, କାହିଁକିନା ପାଣିରେ ପକାଇଲେ ସଫ୍ଟ ହୁଏ, ସେ ପାଣିକି ମଧ୍ୟ ମୁଁ ତରକାରୀରେ ବ୍ୟବହାର କରିଦିଏ। ଏମିତି ସବୁ ଛାଣିକି ଏବେ ପାଣିରେ ମୁଁ ସାଇଡ଼୍ରେ ରଖିଦେବି। ସବୁ ପନିର ଫ୍ରାଏ ହୋଇସାରିଲା ପରେ ମୁଁ ତେଲ କିଛି ଅଧିକା ଲାଗୁଥିଲା ମୁଁ କାଢ଼ି ଦେଇଛି, ପ୍ରାୟ 2 ବଡ଼ ଚାମଚ ପାଖାପାଖି ତେଲ ରଖିଛି, ଟିକିଏ ମୁଁ ଜିରା ଫୁଟାଇ ଦେଲି ଆଉ ହିଙ୍ଗ ଟିକିଏ ଦେଲି। ଆପଣ ହିଙ୍ଗ ସ୍କିପ୍ କରିପାରନ୍ତି, କିନ୍ତୁ ସାଧାରେ ଟିକିଏ ସାଧା ପନିର ତରକାରୀରେ ଟିକିଏ ହାଲକା ଗୋଟେ ପିଞ୍ଚ ହିଙ୍ଗର ସ୍ୱାଦ ଟିକିଏ ଭଲ ଲାଗେ, ତେଣୁ ମୁଁ ଟିକିଏ ତାକୁ ଏମିତି ତଡ଼କା ଦେଇକି ଯେଉଁ ପେଷ୍ଟ ବନେଇକି ଟମାଟୋ ଗରମ ମସଲା ଏମିତି ରଖିଥିଲି ତାକୁ ଏଇ ସମୟରେ ଦେଇଦେବି ଏବଂ ମିଶାଇଦେବି। ରୋଷେଇ କଲାବେଳେ ଏଇଟା ସମସ୍ତଙ୍କର ଟିକିଏ ଅଲଗା ଅଲଗା ଟ୍ରିକ୍ ଥାଏ କେମିତି କଲେ ସ୍ୱାଦ ହୁଏ, ତେଣୁ ସେଇଭଳି ଭାବରେ ମୁଁ ଟିକିଏ ଆଜି ସେ ହିଙ୍ଗ ଦେଲି। ମସଲା ଟିକିଏ ଫୁଟିଗଲା ପରେ 1 ମିନିଟ୍ ପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଏବଂ ଲୁଣ ସହିତ ହଳଦୀ ମଧ୍ୟ ଦେଇଦେବି, ସବୁ ଲୁଣ ହଳଦୀକି ମିଶାଇଦେବି ମସଲାରେ। ମସଲା ପ୍ରାୟ 3-4 ମିନିଟ୍ ଫୁଟିଗଲା ପରେ ଭଲ ଭାବରେ ମୁଁ ଏଠାରେ ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ରୁଚିର କରି ପାଉଡ଼ର ଆସେ ତାକୁ ପକାଇଲି, କାହିଁକିନା ମୋ ପାଖରେ ପନିର ମସଲା ନଥିଲା। ମସଲା ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଟିକେ ପାଣି ମୁଁ ଦେଲି, ମୁଁ 1/2 କପ୍ ପାଖାପାଖି ପାଣି ଦେଇଥିଲି ମସଲାରେ। ଏବେ 1 ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇକି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ମସଲା ଭଲ ଭାବରେ ଫ୍ରାଏ ହୋଇଗଲା ପରେ ପନିର ମୁଁ ମିଶାଇଦେଲି, ପନିର ମୁଁ ଫ୍ରାଏ କରି ପାଣିରେ ରଖିଥିଲି ସେଇ ପାଣି ସହ ଦେଇଦେଇଛି, ଅଧିକା ପାଣି ଯଦି ଦରକାର ହୁଏ ପଛରେ ଦେବି। ମୁଁ ତ ପ୍ରବଳ ଥଣ୍ଡା କାଶ ହେଉଛି, ତେଣୁ ମୁଁ ବହୁତ କଷ୍ଟରେ ବି ଆପଣମାନଙ୍କୁ ଏଡ଼ିଟିଂ କଲାବେଳେ ଭଏସ୍ ଦେବାକୁ ମୋତେ ବହୁତ କଷ୍ଟ ହେଉଛି। ଏବେ ଗୋଟେ ଭିକ୍ସ ଦେଖାଉଛି ଆପଣଙ୍କୁ, ଭିକ୍ସ ଚକୋଲେଟ୍ ଖାଇବି। ଧନିଆ ପତ୍ର ଘରେ ବେଶୀ ନଥିଲା, ଅଳ୍ପ ଟିକିଏ ଶୁଖି ଶୁଖି ଯାଇଥିଲା, ମୁଁ ତାକୁ ଟିକ୍ ଟିକ୍ କରି କାଟିକି ପ୍ରାୟ ତରକାରୀ ଫୁଟିଗଲା ପରେ ପକାଇଦେଲି। ଟିକିଏ ଘର ଯେଉଁ କ୍ଷୀର ସର ଥିଲା ମଲାଇକୁ ତାକୁ ଭଲ ଭାବରେ ଫେଣ୍ଟିକି ମୁଁ ଉପରେ ଟିକିଏ ଦେଇଦେଉଛି। ଦେଖନ୍ତୁ ଧନିଆ ପତ୍ର ପକାଇଥିଲି ଆଦୌ ଦେଖାଯାଉନି, ଅଳ୍ପ ଅଳ୍ପ ଶୁଖିଯାଇଥିଲା ଧନିଆ ପତ୍ରଟି, ମଲାଇ ଦେଇଦେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ
ପନିର ତରକାରୀ ମୋର ହେଇଗଲାଣି। ମୁଁ ଖାଲି ଜଷ୍ଟ ତାକୁ ଗୋଳେଇ ଦେଉଛି ମଲାଇ ଯେଉଁ ପକାଇଥିଲି, ଆଉ ଗରମ ମସଲା ପାଉଡ଼ର ମୋର ଘରେ ନଥିଲା, ତେଣୁ ମୁଁ ମସଲା ସହିତ ଆପଣଙ୍କୁ କହିଛି ମୁଁ ବାଟି ଦେଇଥିଲି ଡାଲଚିନି ଗୁଜୁରାତି ଏସବୁ। ପନିର ତରକାରୀକୁ ମୁଁ ଆଉ ଗୋଟିଏ ଜାଗାକୁ କାଢ଼ିଥିଲି, କାହିଁକିନା କାଢ଼ି ସାରିଲା ପରେ ସେ କଡ଼େଇ ସବୁ ମୁଁ ସିଙ୍କରେ ପକାଇବି, ପରେ ତାକୁ ମାଜିବି। ଖାଦ୍ୟ ଜିନିଷ ସବୁ କାଢ଼ିକି ମୁଁ ସିଙ୍କରେ ସବୁ କଡ଼େଇ ଯାହା ଯାହା ସବୁ ଥିଲା ସବୁ ମୁଁ ଆଣିକି ରଖିଦେଇକି ତାକୁ ଭିଜେଇ ଦେଉଛି ଟିକିଏ, ଆଉ ତାପରେ ଗ୍ୟାସ୍ ସଫାସଫି କରିଦେବି, ପୋଛାପୋଛି କରିଦେବି, ତାପରେ କିଛି ସମୟ ପରେ ବାସନ ମାଜିବି। ଏଠାରେ ଦେଖନ୍ତୁ ମୁଁ ସବୁ କାଢ଼ି ସାରିଲା ପରେ ଏ ଜାଗାକୁ ସବୁ ରଖିଛି, କାହିଁକିନା ପୁଅ ତ ସକାଳୁ ପଳାଇଥିଲା, ପୁଅ ଖାଇନି ଏସବୁ ଭାତ, ଝିଅ ଟିକିଏ ଭାତ ଡାଲି ଶାଗ ଭଜା ଆଉ ରାତିରେ ଟିକିଏ ତରକାରୀ ଥିଲା ଖାଇକି ଯାଇଛି। ଏମିତି ଘୋଡ଼େଇକି ସବୁ ରଖିଛି, ପନିର ଟିକିଏ ଗରମ ଅଛି ତେଣୁ ଅଧା ଘୋଡ଼େଇଛି, ଆଉ ହଳଦୀ ଦିଆ ଭାତ ତ ଗୁରୁବାର ହୁଏ ଆପଣଙ୍କୁ ବହୁତ ବାର କହିଛି, ତେଣୁ ଖାଦ୍ୟ ଏମିତି ସବୁ କାଢ଼ିଦେଲା ପରେ ମୁଁ ଗ୍ୟାସ୍ଟା ପୋଛାପୋଛି କରିବି। ଆଉ ହଜବ୍ୟାଣ୍ଡ ତାଙ୍କର ଲଞ୍ଚ ବକ୍ସ ନେଇଯାଇଛନ୍ତି ଏବଂ କେବଳ ଆମେ ଶାଶୁ ଖାଇବେ ଖାଇବି ଏବଂ ପୁଅ ସ୍କୁଲରୁ ଆସିଲେ ଖାଇବ, ଝିଅ ସ୍କୁଲରୁ ଆସିଲା ବେଳକୁ ଆଉ ଭାତ ଖାଇବନି, ରୁଟି କିମ୍ବା ପୁରୀ କରିବି, ତା ପାଇଁ ପନିର ଖାଇନି ପନିର ଖାଇବ। ଆଉ ଗ୍ୟାସ୍ ଯାଉଛି, ଏବେ ସଫାସଫି ପୋଛାପୋଛି କରିଦେବି ଭଲ ଭାବରେ। ଗ୍ୟାସ୍ ପୋଛାପୋଛି କରିଦେଲି କିନ୍ତୁ ବାସନ ମାଜିନି, ବାସନ ଭିଜେଇ ଦେଇଛି। ଆଉ ପୁଅକୁ ସ୍କୁଲରୁ ଆଣିବା ପୂର୍ବରୁ ମୁଁ ଭାବିଲି ଯେଉଁ ମନି ପ୍ଲାଣ୍ଟ ଗଛ ଗୁଡ଼ାକ ବର୍ଷା ଦିନେ ମୋର ଏମିତି ଗୋଟେ କଳସ ଗୁଡ଼ାକ ବହୁତ କଳସ କଲେକ୍ସନ କରିକି ସବୁ ଏମିତି ସଜେଇକି ରଖିଥିଲି, ସବୁ ବର୍ଷାରେ ଶିଉଳି ଲାଗିଯାଇଛି ଏବଂ ଅନାବନା ହୋଇକି ବଢ଼ିଛି, ତାକୁ ଟିକିଏ ଯାଉଛି ସାଇଜ୍ କରିଦେବି ଗଛ ଗୁଡ଼ାକ ସବୁ। ବାହାରେ ଅଗଣା ପାଖରେ ଆସିକି ସବୁ କଳସକୁ ଆଣିକି ଥୋଇଲି ଏବଂ ମନି ପ୍ଲାଣ୍ଟର ଯେଉଁ ପତ୍ର ଗୁଡ଼ା ଖରାପ ହୋଇଛି ତାକୁ କାଟିଦେଉଛି ଏବଂ ଅଧିକା ଯେଉଁଟା ବଢ଼ିଯାଇଛି ତାକୁ ମଧ୍ୟ କାଟିଦେଉଛି। ମୁଁ ଏଇ ମନି ପ୍ଲାଣ୍ଟ ଯେଉଁ କଳସ ଗୁଡ଼ାକ ସବୁ ଚଉରା ପାଖରେ ରଖିଥିଲି, କୁମାର ପୂର୍ଣ୍ଣିମା ଦିନ ସବୁ ତାକୁ କାଢ଼ିକି ସଫାସଫି କଲି, ତେଣୁ ତାକୁ ଟିକିଏ ଯାଉଛି ଏଭଳି ସାଇଜ୍ କରିଦେବି। ଦେଖନ୍ତୁ କେତେ ଚେର ମାଡ଼ିଯାଇଛି ଅଧିକା, ବହୁତ ଗୁଡ଼ାଏ ଅଳିଆ ମୁଁ କାଢ଼ିଲିଣି। ଏମିତି ସାଇଜ୍ କରିଦେଲା ପରେ ଆପେ ଟିକିଏ ଯତ୍ନ ନେଲେ ସେ ପୁଣି ଗଛ ଠିକ୍ ହୋଇଯିବ, ଅଧିକା ବର୍ଷା ହୋଇଯିବାରୁ ସେମିତି ହୋଇଯାଇଛି, ଶିଉଳି ଲାଗିଯାଇଛି କଳସ ଗୁଡ଼ାକ, ମୁଁ ତାକୁ ଶିଉଳି ଛଡ଼େଇକି କଳସ ଗୁଡ଼ାକୁ ରଖିବି, ଟିକିଏ ସୁବିଧା ଦେଖି ସବୁ କଳସରେ ରଙ୍ଗ ଦେଇଦେବି, ରଙ୍ଗ ଦେଇଦେଲା ପରେ ଆହୁରି ସୁନ୍ଦର ଲାଗିବ। ଏବେ ଟିକିଏ କାମ ପ୍ରେସର ଅଛି ତେଣୁ ମୁଁ ଆଜି ସଫା କରିଦେଉଛି ତାକୁ, ସବୁ ଅନାବନା କାଟି ପକାଇକି ସଫା କରିଦେଲି, ଦେଖନ୍ତୁ କେତେ ଅଳିଆ ବାହାରିଲା, ତାପରେ କଳସ ଗୁଡ଼ା ସଫା କରିକି ଏବେ ମୁଁ ରଖିଦେବି। ଗଛ କାମ କରିସାରି ରୋଷେଇ ଘରକୁ ଆସିଲି, କାହିଁକିନା ବାସନ ଭିଜେଇ ଦେଇଯାଇଥିଲି। ମୁଁ ଏଠାରେ ଦେଖାଉଛି ସିଙ୍କ ଏରିଆ ପାଖରେ ମୁଁ ଯେଉଁଠି ବାସନ ମାଜେ, ମୁଁ ଗୋଟେ ପୁରୁଣା ନାଇଟ୍ ଗାଉନ୍ ମୋର ରଖିଛି ଦୁଇ ତିନିଟା, ଅଦଳ ବଦଳ କରିକି ମୁଁ ଏମିତି ରଖିଦେଇକି ତା ଉପରେ ବାସନ ମଜା ଝୁଡ଼ି ରଖେ, ବାସନ ମାଜି ସାରିଲା ପରେ ଯେଉଁ ପାଣି ନିଗିଡ଼େ ସେ ନାଇଟ୍ ଗାଉନ୍ ଯେଉଁଟା ସୋକ୍ କରିନିଏ। ଆପଣ ଚାହିଁଲେ ପୁରୁଣା ବେଡ଼ସିଟ୍ କିମ୍ବା ଆପଣଙ୍କର ଯେଉଁ ପିନ୍ଧା ନାଇଟ୍ ଗାଉନ୍ ପୁରୁଣା ତାକୁ ଫୋଲ୍ଡ କରିକି ଏମିତି ବାସନ ଝୁଡ଼ି ରଖିକି ମଧ୍ୟ ବ୍ୟବହାର କରିପାରନ୍ତି, ମୁଁ ଏଇଭଳି ବ୍ୟବହାର କରେ, ମୋତେ ସୁବିଧା ହୁଏ, ପରେ ଶୁଖେଇ ଦିଏ। ପୁଣି ବାସନ ମଜାମଜି କାମ ସରିଗଲେ ଯେମିତି ବହୁତ ବଡ଼ କାମ ହାଲକା ହୋଇଯାଏ ଆମର, କାହିଁକିନା ବାସନ ଯଦି ପଡ଼ି ରହିଥିବ ପୁଣି ସେ ରୋଷେଇ ଘରକୁ ଆସିଲେ ଦେଖିଲେ ଯେମିତି ପୁରା କାମ ପୁରା ଭାରି ଭାରି ଲାଗେ, ତେଣୁ ଯଥାସମ୍ଭବ ବାସନ ମାଜି ସଫା କରିଦେବା ଆମକୁ ନିହାତି ଦରକାର। ବାସନକୁ ସଙ୍ଗେ ସଙ୍ଗେ ମାଜିଦେବା ଭଲ, ସଙ୍ଗେ ସଙ୍ଗେ ବୋଇଲେ ଯଦି କାମ ଅଛି ହଁ ଗୋଟେ ଘଣ୍ଟା ଆମେ ରିଲାକ୍ସ ହୋଇକି ମାଜିବା, କିନ୍ତୁ ଯେତେ ସମ୍ଭବ ଶୀଘ୍ର ମାଜିଦେଲେ ଭଲ, କାହିଁକିନା ବାସନ ଯଦି ପଡ଼ି ରହେ ଅସର୍ପା ଜନ୍ଦା ପିମ୍ପୁଡ଼ି ଏସବୁ ଲାଗନ୍ତି। ବାସନ ମାଜି ସାରିଲା ପରେ ଆଉ ସବୁଠୁ ବଡ଼ କଥା ହେଲା ଆମେ ସିଙ୍କ ମଧ୍ୟ ତାପରେ ପରିଷ୍କାର ରଖିବା ଦରକାର, ଯେଉଁ ବାସନ ମଜାରେ ଆମେ ବାସନ ମାଜୁଛେ ଯେଉଁ ସ୍କ୍ରଚ୍ ବାଇଟ୍ ହେଉ ତାର ବ୍ରଶ ହେଉ ତାକୁ ଭଲ ଭାବରେ ତାକୁ ଧୋଇବା, କାହିଁକିନା ତା ଦେହରେ ମଧ୍ୟ ବହୁତ ପ୍ରକାର ଖାଦ୍ୟର ଯେଉଁ ଆମେ ଲାଗି ରହିଥାଏ ସେଇଟା ରହିଗଲେ ସ୍ମେଲ୍ ହୁଏ ଖରାପ ଆଉ ଥରେ ମାଜିଲେ, ତେଣୁ ତାକୁ ଭଲ ଭାବରେ ପରିଷ୍କାର କରିକି ରଖିଦେବା। ବାସନ ମଜାକୁ ଧୋଇକି ରଖିଦେଲା ପରେ ମୁଁ ଅଲଗା ଗୋଟିଏ ସ୍କ୍ରଚ୍ ବାଇଟ୍ ରଖିଛି ଯେଉଁଥିରେ କି ସିଙ୍କଟାକୁ ମାଜେ ବା ସିଙ୍କଟା ସଫା କରେ, ସେଥିରେ କିଛି ଡିଶ୍ ୱାଶ୍ ଲିକ୍ୱିଡ୍ ନେଇକି ମୁଁ ଚାରିପଟ ସଫା କରୁଛି। ସିଙ୍କର ସବୁଆଡ଼େ ମୁଁ ଭଲ ଭାବରେ ଘଷିକି ସଫା କରିଦେବି, ସଫା କରିସାରିଲା ପରେ ସେ ଯେଉଁ ସ୍କ୍ରଚ୍ ବାଇଟ୍ଟା ଅଲଗା ମୁଁ ରଖେ ତାକୁ ମଧ୍ୟ ଭଲକି ଧୋଇକି ତାକୁ ଅଲଗା ରଖିଦିଏ, ମଝିରେ ମଝିରେ ମଧ୍ୟ ସବୁ ନେଇକି ଖରାରେ ରଖିକି ଖରା ମଧ୍ୟ ଦିଏ, ଏମିତି ତାକୁ ସଫା କରିଦେଇକି ସିଙ୍କକୁ ଭଲ ଭାବରେ ତା ଚାରିପଟ ଧୋଇଦେବି। ଏବେ ସିଙ୍କ
ଫ୍ୟାବ୍ରିକ୍କୁ ପରିଷ୍କାର କରି ଧୋଇ ସାରିଲା ପରେ ହ୍ୟାଣ୍ଡ ୱାଶ୍ରେ ହାତକୁ ମଧ୍ୟ ପୁରା ପରିଷ୍କାର କରି ଧୋଇବା ନିହାତି ଜରୁରୀ, କାହିଁକି ନା ଆମେ ଏଇ ହାତରେ ପୁଣି ଖାଦ୍ୟ ପ୍ରସ୍ତୁତି କରୁ, ଯେକୌଣସି ଖାଦ୍ୟ ଜିନିଷକୁ ଧରୁ, ତେଣୁ ସଫାସଫି ପରେ ହାତ ଧୋଇବା ନିହାତି ଦରକାର। ହାତ ଖାଲି ନୁହଁ, ହ୍ୟାଣ୍ଡ ୱାଶ୍ ସାହାଯ୍ୟରେ ଭଲ ଭାବରେ ପରିଷ୍କାର କରିକି ହାତକୁ ଧୋଇନେବା